1636 ख्रीष्टाब्दरे धनंजय भंज को ब्रिटिश सरकार यही जंगल भितर आनी सिकुली द्वारा बांधी रखिथिले बोली जना जाए। कौन से एक दैवी शक्ति बा देवी सिकुली उन्मोचन करी तांको मुक्त करथियारु एही पिठा ना सांकुलाई पिठा होइछि। शीत दिने पूरा मयूर आसिक सब बसंत उपर माने जो पिकनिक सीजन ले आपण आसीबे एठी मयूर देखिबा चांसेस फुल रहइबो। हेलो फ्रेंड्स, वेलकम बैक टू माय चैनल। तो वर्तमान मु अछि मां सांकुलाई पिठा रे जोटा आसी अंतरपड़ा बालीपदर गंजाम डिस्ट्रिक्ट रे। ସେଇଠି ଗୋଟେ ଓଡ଼ିଶା ଟୁରିଜିମ୍ର ବୋର୍ଡ଼ ଅଛି, ଆଉ ଦେଖନ୍ତୁ ଫାର୍ଷ୍ଟରେ ଲେଖା ହେଇଛି ମାଆ ସଙ୍କୁଳାଇ ପୀଠ ଅନ୍ତରପଡ଼ା, 7 କିଲୋମିଟର ଅଛି। ତ ସାମ୍ନାରେ ଅଛି ବାଲିପଦର ମାର୍କେଟ, ବରହମପୁର ହେଇଗଲା ପାଖାପାଖି 55 କିଲୋମିଟର। ତ ବର୍ତ୍ତମାନ ଆମେ ବାଲିପଦର ମାର୍କେଟରୁ ଆସିକି ଏଠି ଯେଉଁ ସଙ୍କୁଳାଇ ମନ୍ଦିରର ଗୋଟେ ଗେଟ୍ ଅଛି ସେଠି ପହଞ୍ଚିଲୁଣି। ତ ଟିକେ ଏପଟେ ଦେଖିବେ ଜଙ୍ଗଲିଆ ରାସ୍ତା, ଫାଙ୍କା ଅଛି, ବହୁତ ନିଛାଟିଆ ଟିକେ ପଡ଼ିବ। ଆଜ୍ଞା, ତ ଫାଇନାଲି ଆସିକି ଆମେ ମାଁ ସାଙ୍କୁଳାଇ ପୀଠ ଯେଉଁ ଅଛି ସେଠି ପହଞ୍ଚିଗଲୁ। ତ ମନ୍ଦିର ସାମ୍ନାରେ ଗୋଟିଏ ଛୋଟ ପାର୍କିଂ ଅଛି, ଆମେ ବର୍ତ୍ତମାନ ଯାଉଛୁ ମନ୍ଦିର ଭିତରକୁ। ତ ମୁଁ କହି ରଖୁଛି ବୁଗୁଡ଼ା ଆଉ ବାଲିପଦର ଏରିଆରେ ଏଇ ଯେଉଁ ମାଆଙ୍କର ଖ୍ୟାତି ବହୁତ ଅଛି, ମାଆଙ୍କୁ ବହୁତ ଲୋକ ବିଶ୍ୱାସ କରନ୍ତି। ତ ମନ୍ଦିର ବର୍ତ୍ତମାନ ଖୋଲା ଅଛି, ମୁଁ ଭିତରକୁ ଯାଉଛି। ଦେଖନ୍ତୁ ମନ୍ଦିର ପରିସରରେ କେତେ ସାରା ଛୋଟ ଛୋଟ ମନ୍ଦିର ବି ରହିଛି, ଆଉ ବହୁତ ସାରା ବଡ଼ ବଡ଼ ବରଗଛ ଅଛି। ସିଂହ ଦେଖୁଛ ତ କେମିତି ଅଛି, ଜୀବନ୍ତ ଭଳିଆ ଦେଖାହନି, ପୁରା ଜୀବନ୍ତ, ବହୁତ ବଢ଼ିଆ, ବହୁତ ହି ବଡ଼ ବଡ଼ ସିଂହ। ବାମ ପଟେ ଗଣେଶ, ଡାହାଣ ପଟେ କାର୍ତ୍ତିକେୟ, ମଝିରେ ସଙ୍କୁଳାଇ ମହାମାୟୀ ଶକ୍ତି ରୂପରେ ପାର୍ବତୀ ରୂପରେ ବସିଛନ୍ତି। ସାର୍ ନମସ୍କାର। ନମସ୍କାର, ଆପଣଙ୍କ ପରିଚୟ ଟିକେ ଦେବେ। ମୁଁ ଚକ୍ରବାଣୀ ଖାଡ଼ଙ୍ଗା, ଗ୍ରାମ ସଦାଶିବପୁର, ପୋଷ୍ଟ ବାଲିପଦର, ଜିଲ୍ଲା ଗଞ୍ଜାମ। ମୁଁ ମହାମାୟୀ ସ୍କୁଲ ତାଳସାଗରର ଇଂରାଜୀ ଶିକ୍ଷକ। ମୁଁ ପିଲାଟି ଦିନରୁ ଏଇ ଭଞ୍ଜପୀଠ ସଙ୍କୁଳାଇକୁ ଆସୁଛି। ସେଠି ଆପଣ କହିବେ ଏଠି ଯେଉଁ ମାଆଙ୍କର ନାଁ ସଙ୍କୁଳାଇ ପୀଠ କ'ଣ ପାଇଁ ରଖାଯାଇଛି? ଏଇ ମାଆଙ୍କର ନାଁ ସଙ୍କୁଳାଇ ପୀଠ ହେବାର ତାତ୍ପର୍ଯ୍ୟ 1636 ଖ୍ରୀଷ୍ଟାବ୍ଦରେ ଧନଞ୍ଜୟ ଭଞ୍ଜକୁ ବ୍ରିଟିଶ ସରକାର ଏହି ଜଙ୍ଗଲ ଭିତରେ ଆଣି ସିକୁଳି ଦ୍ୱାରା ବାନ୍ଧି ରଖିଥିଲେ ବୋଲି ଜଣାଯାଏ। କୌଣସି ଏକ ଦୈବୀ ଶକ୍ତି ବା ଦେବୀ ସିକୁଳି ଉନ୍ମୋଚନ କରି ତାଙ୍କୁ ମୁକ୍ତ କରିଥିବାରୁ ଏହି ପୀଠର ନାଁ ସଙ୍କୁଳାଇ ପୀଠ ହୋଇଛି। ଭଞ୍ଜ 1636 ଖ୍ରୀଷ୍ଟାବ୍ଦ ପରେ ଏହି ମନ୍ଦିର ନିର୍ମାଣ କରିବାର ପ୍ରମାଣ ରହିଛି। 1972 ପରେ ଏହି ମନ୍ଦିରର ଉନ୍ନତି କାମ କାଳକ୍ରମ ହୋଇଆସୁଛି। ଏହି ମନ୍ଦିରଟି ସ୍ଥାନୀୟ ଲୋକଙ୍କ ଦ୍ୱାରା ପରିଚାଳନା ହେଉଥିଲା। ଟୁରିଜିମ୍ ଡିପାର୍ଟମେଣ୍ଟ ବିଗତ 10-12 ବର୍ଷ ହେଲା ହାତ ନେଇଛି, ଉନ୍ନତି କାର୍ଯ୍ୟକ୍ରମ ଚାଲିଛି। ଗଭର୍ଣ୍ଣମେଣ୍ଟ ତରଫରୁ କେବଳ ବାଉଣ୍ଡ୍ରି ହୋଇଥିଲା, ସ୍ଥାନୀୟ ଲୋକମାନଙ୍କର ଦାନ ଦ୍ୱାରା ମନ୍ଦିର ଚତୁର୍ପାର୍ଶ୍ୱରେ ପାର୍ଶ୍ୱ ଦେବାଦେବୀ ମନ୍ଦିର ସ୍ଥାପନ ହୋଇଛି। ତ ଦେଖନ୍ତୁ ଏପଟେ କେତେ ସାରା ପାର୍ଶ୍ୱ ଦେବୀ ଦେବତା ଅଛନ୍ତି, ଆଉ ସମସ୍ତଙ୍କ ନାଁ ବି ମେନ୍ସନ୍ ହେଇଛି ଉପରେ, ଯେମିତି ବନଦୁର୍ଗା, ତାରାତାରିଣୀ, ସମଲେଶ୍ୱରୀ, ବିମଳା। ତ ମୁଁ କଥା ହେଉଥିଲି ସାର୍ଙ୍କ ସହିତ, ସେ କହୁଛନ୍ତି ସେମାନେ ସିଦ୍ଧ ଭୈରବୀ ମନ୍ଦିରଠୁ କିଛି ଇନସ୍ପାୟାର୍ଡ଼ ହେଇଛନ୍ତି ଏଇ ଯେଉଁ ଡିଜାଇନ୍ ବନେଇବା ପାଇଁ। ତ ଦେଖନ୍ତୁ ଏଠି ହନୁମାନ ଅଛନ୍ତି, ସନ୍ତୋଷୀ ମା ଅଛନ୍ତି, ଏ ସାଇଡ଼୍ରେ ଦେଖନ୍ତୁ ଗଣପତି ବି ଅଛନ୍ତି। ପ୍ରଥମେ ସାର୍ କହୁଥିଲେ ଷ୍ଟାର୍ଟିଂ ଫାଷ୍ଟ ମୂର୍ତ୍ତି, ତ ପ୍ରଥମେ ଗଣେଶକୁ ଏଠି ସ୍ଥାପନ କରାହେଇଥିଲା, ତାପରେ ଅନ୍ୟାନ୍ୟ ମୂର୍ତ୍ତି ସବୁ ସ୍ଥାପନ କରାହେଇଛି। ଆଜ୍ଞା ଆଜ୍ଞା, ଏଇଟା ସବୁ ମୂର୍ତ୍ତି ଗୁଡ଼ା କେଉଁଠୁ ଆସିଥିଲା?
ସବୁ ମୂର୍ତ୍ତି ଖିଚିଙ୍ଗର ଅଛି ନା ଖିଚିଙ୍ଗରେ ତ ବହୁତ ସୁନ୍ଦର କାରିଗର ମାନେ ଅଛନ୍ତି ଓକେ ଏଠି ଅଛନ୍ତି ତ୍ରିନାଥ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏଠି ଅଛନ୍ତି ବାଲାଜୀ ତ ଏପଟେ ଦେଖନ୍ତୁ ଏପଟେ ପୂଜା ପାଉଛନ୍ତି ମା ବୁଢ଼ୀ ଠାକୁରାଣୀ ଏଇଟା ଥିଲା ମନ୍ଦିର ଆପଣ ଯେମିତି ଦେଖୁଛନ୍ତି ଆଉ ସାମ୍ନାରେ ଅଛନ୍ତି ସଙ୍କୁଳେଇ ପଛରେ ଅଛନ୍ତି ମା ବୁଢ଼ୀ ଠାକୁରାଣୀ ଆଉ ଦେଖନ୍ତୁ ଛୋଟ ଛୋଟ ମାନେ ମନ୍ଦିର ଭଳିଆ ଡିଜାଇନ୍ କରାହେଇଛି 35-40 ପାଖାପାଖି ପାର୍ଶ୍ୱ ଦେବୀ ଦେବତାକୁ ଏଠି ସ୍ଥାପନ କରାହେଇଛି ଓକେ ତ ଏଠି ଗୋଟେ ବହୁତ ବଢ଼ିଆ ଷ୍ଟାଚ୍ୟୁ ଅଛି ମା ସମଲେଶ୍ୱରୀଙ୍କର ଦେଖି ପଡ଼ୁଥିବେ ପାର୍କ ହେଉଛି ଦୈନିକ ଏଠି ଦୋକାନ ରଖୁଛୁ ତୁ ତ ଏଠି ଗୋଟେ ଦେଖନ୍ତୁ ପାର୍କ ଡିଜାଇନ ପାର୍କ ବନା ଚାଲିଛି ତା ସହିତ ସୁଇମିଂ ପୁଲ୍ ନୁହଁ ସେଇଭଳିଆ ଡିଜାଇନରେ ଗୋଟେ କରାହେଉଛି ଆଉ ଆଜ୍ଞା ଆଜ୍ଞା ଲୋକ ଆସିକି ବୁଲି ପାରିବେ ଏଠି ସାମ୍ନାରେ ଗୋଟେ ଜନ ସୁବିଧା କେନ୍ଦ୍ର ଆଉ ପାର୍କିଂ ଏଇସବୁ ଜାଗା ବନାହେଇଛି ତ ଯେହେତୁ ଓଡ଼ିଶା ଟୁରିଜିମ୍ ଏକୁ ଅଣ୍ଡରଟେକ୍ କରିଛି ତ ଯାହା ବି ପସିବଲ୍ ଡେଭଲପମେଣ୍ଟ କରାହେଉଛି ଆଉ ଗୋଟେ ସବୁଠୁ ବଢ଼ିଆ କଥା ଏପଟେ ପିକନିକ୍ ସାଇଡ଼୍ ଅଛି ହେଲା ତ ଏଠି ବାହାଘର ବ୍ରତଘର ବି ହେଇପାରୁଛି ତା ପାଇଁ ଏଠି ବ୍ୟବସ୍ଥା ଅଛି ଆପଣ ଯଦି ବୁକିଂ କରିବେ ତ ଏଇଟା ଖୋଲା ହେଉଛି ଓକେ ତ ଠିକ୍ ଏଇ ସାଇଡ଼୍କୁ ଦେଖନ୍ତୁ ବହୁତ ସାରା ଏରିଆ ଅଛି ଯେଉଁଠି ପିକନିକ୍ କରିପାରିବେ ଆଉ ବହୁତ ଲୋକ ବି ବର୍ତ୍ତମାନ ପିକନିକ୍ କରୁଛନ୍ତି ସାମ୍ନାରେ ଯେଉଁ ଆପଣଙ୍କୁ ଦେଖାଉଥିଲି ଦୋକାନ ସେ ଭାଇଙ୍କର ଦୋକାନ ବୋଧେ ଆପଣଙ୍କ ନା ଭାଇ ଆପଣଙ୍କ ପରିଚୟଟା ସନାତନ ବିଶ୍ୱ ଏଇଠିକା ପାଖ ଗାଁ ଲୋକ ତ ସେ ଦୋକାନରେ ଦେଖନ୍ତୁ ଏସବୁ ଯେତେ ବାସନ ଅଛି ସବୁ ରେଣ୍ଟରେ ମାନେ ଭଡ଼ାରେ ମିଳିଯିବ ଆରାମସେ ଆସିବେ କିଛି ବାସନକୁସନ ଆଣିବା ଦରକାର ନାହିଁ ଯେଉଁମାନେ ଭୋଜି କରୁଛନ୍ତି ଏଇଠି ସବୁ ମିଳିଯିବ ଯେହେତୁ ବାହାଘର ବ୍ରତଘର ବି ହେଉଛି କେତେ କ'ଣ ପଡ଼େ ତଥାପି ଆମର ମିନିମମ୍ ଚାର୍ଜଟା ଯଦି ଆପଣ 10 କିଲୋ ନେବେ 10 ଟଙ୍କା 20 କିଲୋ ନେବେ 20 ଟଙ୍କା ମାନେ କିଲୋ ହିସାବରେ ନେଉଛନ୍ତି ଓକେ ତ ଏଠି ମୁଁ ଭାଇଙ୍କ ସହିତ ସ୍କୁଟିରେ ଯାଉଛି ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟର ନର୍ସରୀ ଅଛି ତ ରାସ୍ତାରେ ଆପଣ ଆସିଲା ବେଳେ ଜଷ୍ଟ 1/2 କିଲୋମିଟର ପୂର୍ବରୁ ସେ ରାସ୍ତା ପଡ଼େ କିନ୍ତୁ ମନ୍ଦିରରୁ ବି ସର୍ଟକଟ୍ ରାସ୍ତା ଅଛି ଆମେ ସ୍କୁଟି ନେଇକି ଯାଉଛୁ ତ ଭାଇକିଲେ ସେଇଟା ଦେଖିବା ପାଇଁ କାରଣ ଯେଉଁ ଲୋକମାନେ ଏଠିକି ଆସୁଛନ୍ତି ପିକନିକ୍ ସହିତ ସେ ଜାଗାଟା ବି ବୁଲିପାରିବେ ଏଇ ସାଇଡ଼୍ରେ ବହୁତ ଚାନ୍ସେସ୍ ଥାଏ ମୟୂର ହରିଣ ଦେଖିବାର ହେଲା ତ ଏଇଟା ନର୍ସରୀ ଅଛି ଦେଖନ୍ତୁ କେତେ ସାରା ଗଛ ଏପଟେ ଲାଗିଛି ବାପରେ ଏଇଟା ସବୁ କି ଗଛ ଭାଇ ସେପଟେ ସଙ୍କୁଳାଇ ସେଣ୍ଟ୍ରାଲ ନର୍ସରୀ ଓକେ ତ ଦେଖନ୍ତୁ ଏ ସାଇଡ଼୍ରେ ଏମିତି ପାହାଡ଼ ଅଛି ଲାଗିକି ପୁରା ତ ସେ ମାଉସୀ କହୁଥିଲେ ଶୀତ ଦିନେ ପୁରା ମୟୂର ଆସିକି ସବୁ ବସନ୍ତି ଉପରେ ମାନେ ଯେଉଁ ପିକନିକ୍ ସିଜିନ୍ରେ ଆପଣ ଆସିବେ ଏଠି ମୟୂର ଦେଖିବା ଚାନ୍ସେସ୍ ଫୁଲ୍ ରହିବ ସେ ସାମ୍ନାରେ ଦୁଇଟା ହରିଣ ମାନେ ଚଢ଼ୁଛନ୍ତି ବର୍ତ୍ତମାନ ମୁଁ ତାଙ୍କ ପାଖକୁ ଯାଉଛି ହେଲା ସେ ଦେଖନ୍ତୁ ଏଠୁ ମୋତେ ଦେଖିକି ଦୌଡ଼ିକି ପଳେଇଲେ ଦେଖିପାରୁଛନ୍ତି ନା ଦେଖନ୍ତୁ ଗୋଟେ କୃଷ୍ଣ ସାର ମୃଗ ଅଛି ଆଉ ଦୁଇଟା ହରିଣ ଅଛନ୍ତି ତ ଏଠି ତ ଜାଗା ମୁଁ ଟୋଟାଲି ବୁଲି ସାରିଲିଣି ବହୁତ କିଛି ଅଛି ଦେଖିବା ପାଇଁ ତ ଏଠି ବହୁତ ପରିମାଣରେ ମୟୂର ଆଉ ହରିଣ ବି ଅଛନ୍ତି ଦେଖିବା ପାଇଁ ତ ବହୁତ ସୁନ୍ଦର ଜାଗାଟେ ପାହାଡ଼ କଡ଼କୁ ଲାଗିଛି ବେଶୀ ଦୂର ନୁହଁ ବାଲିପଦରୁ ସେ 7 କିଲୋମିଟର ମାତ୍ର ରାସ୍ତା ଅଛି ଆପଣ ଯଦି ଆସୁଛନ୍ତି ବ୍ରହ୍ମପୁରରୁ ପାଖାପାଖି 60-65 କିଲୋମିଟର ଆସିଯିବ ତ ଠିକ୍ ଅଛି ବର୍ତ୍ତମାନ ଏଠୁ ମୁଁ ବାହାରୁଛି ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍ ସେୟାର କମେଣ୍ଟ କରିଦେବେ ଆଉ ଯଦି ଏ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଥ୍ୟାଙ୍କସ୍ ଫର୍ ୱାଚିଂ ଯାହା କୁହନ୍ତି ବହୁ ଡିଟେଲିଂରେ କାମ କରୁଛନ୍ତି ତ
ଆପଣ ହଠାତ୍ ଦେଖିବେ ସିଂହ ପରିକା ହିଁ ଦେଖାହେଉଛି, ରଙ୍ଗ ହେଇଗଲେ ମୁଁ ଗୋଟେ ଇମାଜିନ୍ କରୁଛି କେମିତି ଦେଖାହେଉଥିବ, ବହୁତ ହି ସୁନ୍ଦର ନିଶ୍ଚୟ ଦେଖାହେବ। ଦେଖନ୍ତୁ କେମିତି ଭାଇ ଏମିତି ଥାପି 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 ବହୁତ ସମୟ ନିଶ୍ଚୟ ନେଉଥିବ ନା କି? ହଁ ହଁ ଆଜ୍ଞା, ଯେଉଁ ଯେଉଁ ଜାଗାଟା ମାଗୁଛି ଆଜ୍ଞା, ତାପରେ ଏସବୁ ସରିଲା ପରେ ବ୍ରସରେ ଦେଲେ ହେବ। ତାର ପାଦଟା ପୁରା ତଳ ଯାଏ ଗୋଟେ କଲର୍ ନଥାଏ, ହ୍ୱାଇଟ୍ କିଛି ନଥାଏ, ଏଗୁଡ଼ାକ ହ୍ୱାଇଟ୍ କିଛି ନଥାଏ। ଆସିଲେ ଭାଇ ଆସିଲୁ ଆଜ୍ଞା।